ବର୍ତ୍ତମାନର ଏକ ବଡ଼ ଖବର। ଭିଜିଲାନ୍ସ ଜାଲରେ ବ୍ଲକ ଯନ୍ତ୍ରୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟରତ ଜଣେ ଯନ୍ତ୍ରୀଙ୍କୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ସୁଧାଂଶୁ ଶେଖର ମଲ୍ଲିକ ନାମକ ଯନ୍ତ୍ରୀଙ୍କୁ ଆଜି ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ଯନ୍ତ୍ରୀ ଜଣକ ବେଗୁନିଆପଡ଼ା ବ୍ଲକର ବୁରୁଥିରୀ ପଞ୍ଚାୟତ ଦାୟିତ୍ୱରେ ଥିବାବେଳେ ଏକ ଆଦର୍ଶ ଗାଈ ଗୁହାଳ ବିଲ୍ ପାସ୍ କରାଇବାକୁ 7,000 ଟଙ୍କା ଲାଞ୍ଚ ଦାବି କରିଥିଲେ, ଯାହାକୁ ନେଇ ହିତାଧିକାରୀ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୂର୍ବ ଯୋଜନା ଅନୁସାରେ ଭିଜିଲାନ୍ସ ଟିମ୍ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳେ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଯନ୍ତ୍ରୀଙ୍କଠାରୁ 7,000 ଟଙ୍କା ଜବତ କରାଯାଇଥିବା ବେଳେ ଏନେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ପୁଣିଥରେ କହି ରଖୁଛୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଲାଞ୍ଚ ନେଉଥିବା ବେଳେ ବେଗୁନିଆପଡ଼ା ବ୍ଲକର କାର୍ଯ୍ୟରତ ଯନ୍ତ୍ରୀ ସୁଧାଂଶୁ ଶେଖର ମଲ୍ଲିକଙ୍କୁ ଭିଜିଲାନ୍ସ କାବୁ କରିଛି। ଏନେ ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ତେବେ ଏହି ବ୍ଲକରେ ଅନେକ ଯନ୍ତ୍ରୀ ଓ ସରକାରୀ ଅଧିକାରୀ ମାତ୍ରାଧିକ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିବା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।